ବିରାଟ ଖେଳିଲେ ବିରାଟ ପାଳି। ଶ୍ରୀଲଙ୍କା ବିପକ୍ଷରେ ବିରାଟଙ୍କ ଧୁଆଁଧାର ବ୍ୟାଟିଂ, ପୁଣି ତାଙ୍କ ବ୍ୟାଟ୍ରୁ ଆଉ ଏକ ଶାନଦାର ଶତକ। ଶେଷ ଦିନିଆକୁ 317 ରନ୍ ଜିତିଲା ଭାରତ। ବିରାଟ ଖେଳିଲେ ବିରାଟ ପାଳି। ଶ୍ରୀଲଙ୍କା ବ୍ୟାଟିଂ ଲାଇନ୍ର ଅଣ୍ଟା ଭାଙ୍ଗିଲେ ଭାରତୀୟ ବୋଲର। ଗତକାଲି ମ୍ୟାଚ୍ରେ ଉଭୟ ବ୍ୟାଟିଂ ଓ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଥିଲେ ଭାରତୀୟ ଖେଳାଳି। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କାକୁ 391 ରନ୍ ଟାର୍ଗେଟ୍ ଦେଇଥିଲା ଭାରତ। ବିରାଟ ଓ ଶୁଭମ ଗିଲ୍ ଖେଳିଥିଲେ ଶତକୀୟ ଇନିଂସ। ପୁଣି ଫେରିଲେ ପୁରୁଣା ଫର୍ମକୁ, ଭାଙ୍ଗିବେ କି ସଚିନଙ୍କ ରେକର୍ଡକୁ? ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ପୁଣି ଥରେ ଚର୍ଚ୍ଚାରେ, ପୁଣି ନିଜ ପୁରୁଣା ଫର୍ମକୁ ଫେରିଛନ୍ତି। ଶ୍ରୀଲଙ୍କା ବିପକ୍ଷ ତୃତୀୟ ୱାନ୍ଡେରେ ସେ ବଡ଼ ହିଟ୍ ମାରିଛନ୍ତି, ପୁଣି ତାଙ୍କ ବ୍ୟାଟ୍ରୁ ଆଉ ଏକ ଶାନଦାର ଶତକ। ଦିନିକିଆ କ୍ୟାରିୟରରେ ଏହା ତାଙ୍କର 46ତମ ସେଞ୍ଚୁରି। ସିରିଜ୍ର ପ୍ରଥମ ମ୍ୟାଚ୍ରେ ବିରାଟ 113 ରନ୍ର ପାଳି ଖେଳିଥିଲେ। ଶ୍ରୀଲଙ୍କା ସିରିଜ୍ରେ ଏହା ହେଉଛି ତାଙ୍କର ଦ୍ୱିତୀୟ ଶତକ। ଦିନିକିଆ କ୍ରିକେଟରେ କୋହଲି ସଚିନ ତେନ୍ଦୁଲକରଙ୍କ ଦିନିକିଆ ଶତକ ରେକର୍ଡ ନିକଟତର ହୋଇଛନ୍ତି। ଏପଟେ ବିରାଟ କୋହଲିଙ୍କ ଶତକକୁ ଦେଖି ଅନୁଷ୍କା ଶର୍ମା ପ୍ରତିକ୍ରିୟା ଦେଇଛନ୍ତି। ଅନୁଷ୍କା ଶର୍ମା ବିରାଟ କୋହଲିଙ୍କ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ବିରାଟ ଶତକ ମାରିବା ପରେ ଖୁସିରେ ଦୁଇ ହାତ ଉଠାଇଥିବାର ଦେଖିବାକୁ ମିଳିଛି। ଏଥିସହିତ ଅନୁଷ୍କା ବିରାଟଙ୍କ ଖେଳର ପ୍ରଦର୍ଶନ ଦେଖି ଖୁସି ହୋଇ ଲେଖିଛନ୍ତି, କି ମଣିଷ ବିରାଟ କୋହଲି ଯେଉଁ ଫର୍ମରେ ନଜର ଆସୁଛନ୍ତି ଏବଂ ତାଙ୍କ ବ୍ୟାଟ୍ରୁ ଯେମିତି ଶତକ ବାହାରୁଛି, ତାକୁ ଦେଖିଲେ ସେ ଶୀଘ୍ର ତେନ୍ଦୁଲକରଙ୍କ 49ତମ ଦିନିକିଆ ଶତକକୁ ଅତିକ୍ରମ କରିପାରନ୍ତି। ଗତ 4ଟି ୱାନ୍ଡେରେ କୋହଲି ତୃତୀୟ ଶତକ ଅର୍ଜନ କରିସାରିଲେଣି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ।